ଏବେ ମସଲା ପୋଡ଼ପିଠାର ପାଳି ପ୍ରୋସେସ୍ ଅଲମୋଷ୍ଟ ସେମ୍, ସେଇ ବିରି ସେତିକି ଚୁନା ଆପଣ ମିଶେଇଦେବେ ଆରାମସେ, ଖାଲି ଡିଫରେନ୍ସ ହେଉଛି ସେଥିରେ ନଡ଼ିଆ ଫଡ଼ିଆ ସବୁ ମିଶେଇଥିଲେ, ଚିନି ମିଶେଇଥିଲେ, ଓ ଏଠି ଏବେ ନଡ଼ିଆ ପୁରଟା ପଡ଼ିଗଲା ଉପରେ ନାଇଁ କି ମଝିରେ, ଆଚ୍ଛା ମଝିରେ ନଡ଼ିଆ ପୁରଟା ଦିଆ ହେବ ସାଇଜ ହେଇକିନା, ରେଡ଼ି ପୁରା ମାଲ ରେଡ଼ି, ଏବେ ଦୁଇଟା ଯାକର ମାନେ ରେଡ଼ି ହେଇକି ବାହାରିଗଲା, ସୋ ଏବେ ଟିକେ ଟ୍ରାଏଲ ହେଇଯାଉ, ଦେନ୍ ତାପରେ ଖାଇବା। Stay tuned. टेस्ट कैसा है? बहुत बढ़िया। मस्त। पहले कभी खाया था? नहीं। दर्शक बंधु, खतरनाक टेस्ट है इसी। अपन देखी पड़ती है जो जय जगन्नाथ। दर्शक बंधु, मो यूट्यूब चैनल को पुणि थरे अपन मानको स्वागत। मु जेंती अपन को कहितली लॉकडाउन टाइम रे ଘରେ ରହିଥିବା ସମୟରେ ଆମେ ପୁରୁଣା କାଳିଆ ଯେଉଁ ଆମର ପୁରା ଯେଉଁ ଖାଣ୍ଟି ଓଡ଼ିଆ ଡିଶ୍ ଗୁଡ଼ା ଅଛି ସେଗୁଡ଼ା କିଛି କିଛି କରିବା, କରିକି ମୁଁ ଆପଣଙ୍କ ଦେଖେଇବି ଯେ ଏକ୍ଜାକ୍ଟଲି କେମିତି ହେଉଛି। ସେହି ପରିପ୍ରେକ୍ଷୀରେ ଆପଣଙ୍କର ପୂର୍ବଥର ମନେଥିବ ଆମେ କରିଥିଲେ ଚାଉଳ ଚୁନାରେ ପୋଡ଼ପିଠା। ସୋ ଏଥର ଆମେ ପ୍ଲାନ୍ କରିଛେ କରିବାକୁ ବିରିରେ କରିବା ପୋଡ଼ପିଠା, ଗୋଟେ ମିଠା ପୋଡ଼ପିଠା କରିବା, ଯେଉଁଥିରେ କି ନଡ଼ିଆ ପୁର ପ୍ଲସ୍ ବାଦାମ ଫାଦାମ ଦେଇକି ଗୋଟେ କରିବା। ଆଉ ଗୋଟେ ପୋଡ଼ପିଠା କରିବା ଯେଉଁଟାକି ହେବ ଆମର ପାଗ ପୋଡ଼ପିଠା, ଯେଉଁଥିରେ କି ଲଙ୍କା ଫଙ୍କା ସବୁ ମାନେ ବିଭିନ୍ନ ପରିବାପତ୍ର ପଡ଼ିକି ମାମା ଆମର ଗୋଟେ କରନ୍ତି, ବହୁତ ହି ମାନେ ବଢ଼ିଆ ଟେଷ୍ଟ ଲାଗେ। ସୋ ଦୁଇଟାକ ହେଉଛି ଆମର କାଇଣ୍ଡ ଅଫ୍ ଇଣ୍ଡିଜିନିୟସ୍ ଆଇଟମ୍। ସୋ ଦୁଇଟାକ ଆଜି କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ ସୋ ଦ୍ୟାଟ୍ ଆପଣ ଜାଣିପାରିବେ ଯେ ଏକ୍ଜାକ୍ଟଲି କେମିତି ହେଉଛି ବୋଲି। ଆଣ୍ଡ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆଜି ନୂଆ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ ବେଶୀରେ ବେଶୀ, ଆଉ ଟିକେ କମେଣ୍ଟ ବି କରନ୍ତୁ ସୋ ଦ୍ୟାଟ୍ ଏନକରେଜମେଣ୍ଟ ବଢ଼ି ଚାଲିଥିବ। ସୋ ଏବେ ଚାଲନ୍ତୁ ଯିବା, ଯାଇକି ପୁରା ରୋଷେଇ କରିବାର ମଜା ନେବା, ଆଣ୍ଡ ତାପରେ ଚାଖିକି ମୁଁ ଆପଣଙ୍କୁ କହିବି ଯେ ଏକ୍ଜାକ୍ଟଲି ଦୁଇଟାକ ଜିନିଷ କେମିତି ଲାଗିଲା ବୋଲି। ଷ୍ଟେ ଟ୍ୟୁନ୍ଡ ୟୋ। ସୋ ଆଜିକା ଆମର ବିରି ପୋଡ଼ପିଠା ପାଇଁ ଏ ବିରିଟା ଅଲରେଡ଼ି ବତୁରା ହେଇଯାଇଛି, ପୁରା ଫାଳ ବିରି ଦେଖୁଥିବେ, ଏଇଟା ହେଉଛି ଆମର ଦେଶୀ ବିରି। ସୋ ଦେଶୀ ବିରିରେ କଲେ ଟିକେ ପୋଡ଼ପିଠାଟା ଜବରଦସ୍ତ ହୁଏ, ଟେଷ୍ଟଟା ବି ବଢ଼ିଆ ରହେ। ସୋ ଫାଳ ବିରିଟା ବର୍ତ୍ତମାନ ବତୁରା ହେଇଯାଇଛି, ଟିକେ ପରେ ଏଥିରୁ ପାଣି ଗଳେଇକି ୟାକୁ ଗୋଡ଼ି ଏଥିରୁ ବଛା ହେଇକି ୟାକୁ ପୁରା ଗଡ଼ା ହେଇଗଲେ ଦେନ୍ ଇଏ ଗ୍ରାଇଣ୍ଡ ହେଇକି ପାଗ ଯୋଗ ସହିତ ରେଡ଼ି ହେବ। ସୋ ପୂର୍ବଥର ଆମେ ଯେଉଁ ଆକ୍ଚୁଆଲି ଚାଉଳ ଚୁନାରେ କରିଥିଲେ ପୋଡ଼ପିଠା, ସେଥିରେ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ପିସ୍ରେ କାଟିକି ପକେଇଥିଲେ ନଡ଼ିଆଟା, ବଟ୍ ଏଥର ଆମେ ତାକୁ ନଡ଼ିଆଟାକୁ କୋରା ହେଉଛି, କୋରା ହେଲା ପରେ ଚିନିରେ ନଡ଼ିଆଟାକୁ ଖରଡ଼ା ହେବ, ଖରଡ଼ା ହେଇକିନା ପୋଡ଼ପିଠାରେ କରିବାକୁ ପଡ଼ିବ। ଆଚ୍ଛା ଖାଲି ଏଇ ଏଇ କୋରୋନା ବାଲା ଏଇ ନଡ଼ିଆ ବି ପଡ଼ିବ ନା ଗୋଟା ନଡ଼ିଆ ବି ପଡ଼ିବ? ଖଣ୍ଡା ନଡ଼ିଆ ବି କିଛି ପଡ଼ିବ, ବାଦାମ ବି ପଡ଼ିବ, ଏଗୁଡ଼ା ବି କିଛି ପଡ଼ିବ ନାଇଁ କି ବିରିଟାରେ? ଏଇଟା ପୁରା ଦିଆହବ। ଓକେ ହଉ। ସୋ ରୋଷେଇ ଘର ଭିତରେ ପ୍ରବଳ ଗରମ ହେଉଥିବାରୁ ଗୋଟେ ଖରାଦିନେ ଆମର ଏଠି ଗୋଟେ ଟେମ୍ପରାରୀ କିଚେନ୍ର ବ୍ୟବସ୍ଥା କରାହେଇଛି। ସୋ ଏବେ ଏଇ ଜାଗାରେ ଆମେ ନଡ଼ିଆଟା ଖରଡ଼ିବା। ଏଇଠି ଦେଖନ୍ତୁ ନଡ଼ିଆଟା ବହୁତ ବଢ଼ିଆ ଭାଗରେ ଚୁନ୍ ଚୁନ୍ ହେଇକି ପୁରା କଟା ହେଇଗଲା ସାଇଜ ହେଇକି। ଆଉ ଏଇଥିରେ କ'ଣ ଏକାଥରେ ଏଇଟା ଅଲଗା ସେତେବେଳେ ପଡ଼ିବ, ଏବେ ଖାଲି ନଡ଼ିଆଟା ଖରଡ଼ା ହେବ ନା କି? ଖରଡ଼ା ହେବା ପାଇଁ ଫାଷ୍ଟ ପାଣି ଟିକିଏ ଦିଆହେଲା, ଚିନିଟା ମେଲ୍ଟ କରିବ ବୋଲି, ଚିନି ଆବଶ୍ୟକ ଅନୁସାରେ ନା। ଓକେ, ତା ଉପରେ ପଡ଼ିଗଲା ନଡ଼ିଆ। ବା ନଡ଼ିଆରୁ ହିଁ ତ ତେଲ ବାହାରିବ, ଅଟୋମେଟିକ ହେଇଯିବ ଆଉ ନା, ନଡ଼ିଆରେ ତେଲ ପକେଇବା ଦରକାର ନାହିଁ। ସୋ ଏଇଟାକୁ କେତେ ସମୟ ପାଖାପାଖି ଖରଡ଼ା ହେବ? ତଥାପି 5-7 ମିନିଟ ମ୍ୟାକ୍ସିମମ୍ ନା। ଖରଡ଼ା ହେଇଗଲା ପରେ ଦେନ୍ ଷ୍ଟାର୍ଟ ହେବ ପୋଡ଼ପିଠାର ଯନ୍ତ୍ରଣି କାର୍ଯ୍ୟକ୍ରମ। ଓକେ, ସୋ ନଡ଼ିଆଟା ଦେଖନ୍ତୁ ଏବେ ଖରଡ଼ା ହେଇକି ବ୍ରାଉନ୍ କଲର୍ ଆସିଗଲା। ଯେତେବେଳେ ନଡ଼ିଆଟା ବ୍ରାଉନ୍ କଲର୍ ଆସିଯିବ ସେତେବେଳେ ଆରାମସେ ଆପଣ ପାଣି ଟିକେ ମରିଯାଇଥିବ, ସୋ ନଡ଼ିଆଟାକୁ ସେତେବେଳେ ବାହାର କରିଦେବେ। ସୋ ବର୍ତ୍ତମାନ ଦେଖନ୍ତୁ ବିରି ଗୁଡ଼ା ବହୁତ ବଢ଼ିଆ ଭାବରେ ମାନେ ତାକୁ ଗଡ଼େଇକି ଧରିକି ପଳେଇ ମାନେ ପଳେଇ ଆସିଲେ ଆମର ମାତାଶ୍ରୀ, କ୍ଲିନ୍ ହେଇଯାଇଛି ପୁରା। ଆଣ୍ଡ ବିରିଟାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବା। ସୋ ସିମ୍ପଲି ଜଷ୍ଟ ଗ୍ରାଇଣ୍ଡ କରିଦେବା ହାଲକା ପାଣି ଦେଇକି, ଆଣ୍ଡ ଗ୍ରାଇଣ୍ଡ କରିଦେଲା ପରେ ଦୁଇଟା ଯାକ ପୋଡ଼ପିଠା ଏଇ ଗୋଟିଏ ବିରିରୁ ହିଁ ହେବ, ଆଗ ପୋଡ଼ପିଠାଟା ପ୍ଲସ୍ ମିଠା ପୋଡ଼ପିଠାଟା ନାଇଁ କି? ଓକେ, ଗ୍ରାଇଣ୍ଡଟା ଯେଉଁ କରିବା ଅତି ଗ୍ରାଇଣ୍ଡ କରିବା ନା ପୁରା କମ୍ପ୍ଲିଟ୍ ଗ୍ରାଇଣ୍ଡ କରିବା ନା ଟିକେ ଟିକେ ଥିବ? ଚିକଣ କରିକି ଗ୍ରାଇଣ୍ଡ କଲେ ବଢ଼ିଆ ହେବ। ଷ୍ଟେ ଟ୍ୟୁନ୍ଡ।
नीड अनुसार ओके देन लुणा पर चीनी हल्का ओके जहार जो अनुसार टेस्ट अनुसार पकेबो पुरोटा दि हबो ता अच्छा पुरो नडिया पुरोटा जेहेतु अछि नडिया पुरोटा जेहेतु अछि तेनो चीनी टिके कम पकेबा दरकार ओके घंटा हि होला एबे चुना पाली नै कि चावल चुना केते चुना आइडियली पडिले ठीक हबो जेति कि बिरी सेति कि चुना जेति कि बिरी बट्टा हेतिबो सेति कि चुना पडिबो सो दैट्स इट कम देले भी चलिबो टिके कम देले भी चलिबो पाखा पाखी सेति कि नले टिके कम ओके अधरे नडिया बादाम मंजी नडिया अच्छा बादाम मंजी नडिया तास पर जो हमर करिक रखितले सेटा पडि जिवे अधरे नडिया खंड खंड कि छोट छोट कटा हिची देन बादाम मंजी एटा होची भजा बादाम मंजीटा नडिया गुंड रे कम मिस्टीटा जुवानी मरीच गुजराती अच्छा जुवानी मरीच गुजराती गुंड रे ठीक है ना कि बासनाटा बाहरी होबो ओके ग्रेट एटा आइडियली कोल्ला बेले मिसै देले भलो ना कि फ्राई कोल्ला बेले मिसै देले भलो नथिला गुंड त रेडी ओके सो यूजुअली एटा को आपण जेतेले फ्राई करिवे नडियाटा को सेही टाइम रे मे एटा गुंड करी मिसै दे के केतर फ्राई कर देबे बेटर हेला ओके सो एज यूजुअल जेहेतु आम पाखे चूली ना आम प्रेसर रे ही पोड़पिठा करवा पूर्व चाउल पोड़पिठा देखते के मस्त होता सो चूली एवं भी मस्त हम सो बसईवा पूर्व घी टे पकईदे प्रेसर कुकर रे देन चारिपट जाक बोली दिया जाए ना कि बोली दि सो ए देखिपे पूरा बेस्टा आ चारिपट जाक घीटा पूरा मस्त बोलाईगला सो दैट आप जो पोड़ पिठाटा बाहर पूरा गोटा मार्केट बाहर पड़ो कि प्रोब्लेम हम ओके सो एला जाऊ आणटा बा सोदु गोलणी आण सोदु गाँ गली भाषा कहते सोदु आण टे टाउन भाषा कह गोलणी ओके सैज हो दिया नड़िया पुरोटा पड़ गला ऊपर ना कि मझीरे अच्छा मझीरे नड़िया पुरोटा दिया हबो साइज है कि ना वाह क्या बात है सरसर है कि नड़िया पुरोटा दिया गला रेडी आज खेल जमिला आ ऊपर गोटे लेयर चढ़ी गला है कि ओके पूरे ये गोटे मस्त पिठा हाँ चार पाँच जन खाइला भाया गोटे पिठा हो मस्त रे ओके एबे आसिकी जस्ट आप ढाकुणीटा बंद करदे सीटी देवेनि उपर बिना सीटी रे ताकु हाई फ्लेम रे टिके बसई दिया जिवा गो तापरे जेंती हाई फ्लेम रे कोन पई ताती गला परे हां तापरे को सिम कर दवा तापरे सिम कर दबो सिम कले केत समय बसिबो मिनिमम तहले मोटा टिके हेले अध घंटे बसिबो न मोटा टिके हेले अध घंटे देन नले 20 मिनिट 25 मिनिट एंती बसिबो हाफ एन आवर मैक्स आउ सो हाफ एन आवर परे ये एको बाहर करबा ओके सो दर्शक बंधु ए पाग जग हो पूरा रेडी आप देखिले बहुत ही इजी करवाटा खाली टिके आपण को माने हल्का परिश्रम बहुत परिश्रम भी दरकार ना अति इजी आप घर या एंड समस्त एंजय करेंगे सो एटा गला आमर मीठा पोड़पिठाटा बर्तमान गला सो ए गोटे हम मसाला पोड़पिठा जोटा कहती जोटा टे तीखा रोते किसी पर मिसिक हम एठ जम्प करवा सो ये पखापाखी हाफ एन आवर पर आमर मीठा पोड़पिठाटी पूरा रेडी पूरा केक भाया हो बाहरी ओफ पूरा सॉफ्ट मैं
କଲର୍ ପୁରା ବ୍ରାଉନ୍ କଲର୍ ବି ହେଇଛି ଲାଗୁଛି, ବିରିରେ ପିଠା ନୁହଁ ଗୋଟେ କେକ୍ ଯେମିତି ହେଇଛି। ସୋ ଏଗେନ୍ ଆମେ ଫାର୍ଷ୍ଟ ଦେନ୍ ଆର ପୋଡ଼ ପିଠାଟା ବି ବର୍ତ୍ତମାନ କରିଦେବା, ଦୁଇଟାକୁ ଏକା ସାଙ୍ଗରେ ଦେନ୍ ଚାଖିବା। ସୋ ଏବେ ଏବେ ମସଲା ପୋଡ଼ ପିଠାର ପାଳି, ପ୍ରୋସେସ୍ ଅଲମୋଷ୍ଟ ସେମ୍, ସେଇ ବିରି ସେତିକି ଚୁନା ଆପଣ ମିଶେଇଦେବେ ଆରାମସେ, ଖାଲି ଡିଫରେନ୍ସ ହେଉଛି ସେଥିରେ ନଡ଼ିଆ ଫଡ଼ିଆ ସବୁ ମିଶେଇଥିଲେ, ଚିନି ମିଶେଇଥିଲେ, ଏଥିରେ ସେଭଳି ଜିନିଷ କିଛି ନାହିଁ, ଏଥିରେ ଖାଲି ଲୁଣ ମିଶା ହେବ, ଦେନ୍ ପିଆଜ, ଧନିଆ ପତ୍ର, ଗ୍ରୀନ୍ ଚିଲି ଆଉ ଅଦା, ଏଇତକ ଦ୍ରବ୍ୟ ଏଥିରେ ମିଶା ହେଇଗଲେ ଇଏ ହେଇଯିବ ଆମର ଯେଉଁଟା ନର୍ମାଲ ପୋଡ଼ ପିଠା ଯେଉଁଟାକୁ କହନ୍ତି ବା ମସଲା ପୋଡ଼ ପିଠା। ସୋ ବେସିକାଲି ଆମେ ମିଠା ପୋଡ଼ ପିଠାରେ ଦେଖିଲେ ଯେଉଁ ଯେଉଁ ପ୍ରୋସେସ୍ ଫଲୋ ହେଉଛି, ମାନେ ଆଣ ଦେବା ବସେଇବା ନେଇକି, ଏଥିରେ ବି ଅଲମୋଷ୍ଟ ସେମ୍ ପ୍ରୋସେସ୍, ଆପଣ ଆପଣଙ୍କର ଯେଉଁ ଇଏରେ ପ୍ରେସର୍ କୁକର୍ରେ ଘିଅ ଟିକେ ଦେଇକି ତାକୁ ସେମିତି 30 minutes ବସେଇଦେଲେ ସେ ବି ସେମିତି ବାହାରିବ। ସୋ ସେ ପ୍ରୋସେସ୍କୁ ମୁଁ ଆଉ ଯାଉନି, ଏବେ ୱେଟ୍ କରିବା ଯେ ମାନେ ମସଲା ପୋଡ଼ ପିଠାଟା ବାହାରୁ, ବିକଜ୍ ଅଲରେଡ଼ି ମିଠା ପୋଡ଼ ପିଠା ବାହାରିଗଲାଣି। ମସଲା ପୋଡ଼ ପିଠା ବାହାରିଲେ ଦେନ୍ ଆମେ ଟେଷ୍ଟ କରିବା, ଆଣ୍ଡ ଆଇ ଲେଟ୍ ୟୁ ନୋ ଯେ ଆଜି ମାତାଶ୍ରୀ କ'ଣ କମାଲ କରିଛନ୍ତି। ଏବେ ପୁରା ମାନେ ଦୁଇଟା ଯାକ ପିଠା ରେଡ଼ି। ସୋ ଏଇଟା ହେଉଛି ଦ୍ୱିତୀୟ ପିଠାଟା ଯେଉଁଟା ଆମେ କରିଥିଲେ ସ୍ପାଇସି ବା ମସଲା ପିଠା, ଯେଉଁଟା ଚିନି ପଡ଼ିନି। ଇଏ ବି ଦେଖନ୍ତୁ ପୁରା ମାନେ ଚାରିପଟ ଯାକ ପଡ଼ିକି ଇଏ ବି ଗୋଟେ ମସ୍ତ ସାଇଜ ହେଇକି ବାହାରିଛି ପୋଡ଼ ପିଠାଟା। ଦେଖନ୍ତୁ ଗୋଟେ ପରିବାର ପାଇଁ ପୁରା ଯଥେଷ୍ଟ ହେଇପାରିବ ଏ ପୋଡ଼ ପିଠାଟା। ଚାରିପଟ ପଡ଼ିଥିଲେ ବି ମଝିଟା ମସ୍ତ ସ୍ପଞ୍ଜି ହେଇକି ଅଛି, ଏବେ ଚାଖିବା। ବଟ୍ ଏଇଟା ହେଉଛି ସେକେଣ୍ଡ ପିଠାଟା। ଫାର୍ଷ୍ଟ ଯେଉଁ ପିଠାଟା ଆମେ କରିଥିଲେ ଯେଉଁଟାକି ହେଉଛି ଆମର ମିଠାଟା, ୟା ଭିତରେ ସବୁ ନଡ଼ିଆ ଫଡ଼ିଆ ପୁର ଆଉ ଚିନି ପଡ଼ିକି ଯେଉଁଟା ହେଇଛି, ସୋ ୟାର ଦେଖନ୍ତୁ ଗୋଟେ ବ୍ରାଉନ୍ କଲର୍ ହେଇକି ପୁରା ଟେରିଫିକ୍ ଦେଖାହେଉଛି। ଚାରିପଟ ଯାକ ପୁରା ମସ୍ତ ପଡ଼ିଛି, ତଳଟା ବି ବଢ଼ିଆରେ ପଡ଼ିଛି, ପୁରା ନଙ୍ଗା ପୋଡ଼ ପିଠା ହେଇଛି। ସି ଦୁଇଟା ଯାକ ଦେଖନ୍ତୁ ବର୍ତ୍ତମାନ ପୁରା ଦୁଇଟା ଯାକ ରେଡ଼ି। ସୋ ପ୍ରୋସେସ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି, ହେଲା କ'ଣ ହେଲା, ଜଷ୍ଟ ଖାଇବା ଷ୍ଟାର୍ଟ। ଓକେ ଏବେ ଟିକେ ମିଠାରୁ ଷ୍ଟାର୍ଟ ହେଇଯାଉ। ୱାଓ, ଓ ୱାଓ, ଟେଷ୍ଟ କେସା ହୈ? ବହୁତ ବଢ଼ିଆ। ମସ୍ତ, ପହିଲେ କଭି ଖାୟା ଥା ନାହିଁ? ଦର୍ଶକ ବନ୍ଧୁ, ଖତରନାକ ଟେଷ୍ଟ ହେଇଛି। ଆପଣ ଦେଖିପାରୁଥିବେ ଯୋଉ ନଡ଼ିଆ ଦିଆହେଇଥିଲା ଲେୟାରଟା, ଏଠି ମଝିରେ ପୁରା ଲେୟର ହେଇକି ଅଛି ନଡ଼ିଆଟା, ପ୍ଲସ୍ ଚାରିପଟ ଜାଗା ଆପଣଙ୍କର ବାଦାମ ଆଉ ନଡ଼ିଆ ବି ଯେଉଁ ଏକ୍ସଟ୍ରା ଦିଆହେଇଥିଲା ଖଣ୍ଡ ଖଣ୍ଡ, ସିଏ ବି ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟଲି ବହୁତ ହି ସଫ୍ଟ ହେଇଛି, ଆଉ ଯେଉଁଟାକି ଖାଇବାକୁ ଆପଣଙ୍କୁ ମସ୍ତ ଲାଗିବ। ସି ୱାଓ, ମସ୍ତ ପୁରା। ସୋ ଏବେ ଦ୍ୱିତୀୟ ପୋଡ଼ ପିଠାଟା ବି ଚାଖିବା, ଯେଉଁଟା ସ୍ପାଇସି ପୋଡ଼ ପିଠା ଆକ୍ଚୁଆଲି, ସେଇଟା ବି ବହୁତ ଟେରିଫିକ୍ ଦେଖାହଉଛି, ବଢ଼ିଆ ହେଇଛି। ତାଠୁ ବି ଟେଷ୍ଟି ଲାଗୁଛି, ମୁହଁରେ ପ୍ରତିଟି ଜାଗାରେ ଅଦାର ଟିକେ ଟିକେ ମାନେ ଆସୁଛି, ଫିଲ୍ଟା ଆସୁଛି, ପ୍ଲସ୍ ଲଙ୍କାର ବି ଟିକେ ଟିକେ ଫିଲ୍ଟା ଆସୁଛି। ଆଉ ଟେରିଫିକ୍ ଯୋଉ କହନ୍ତିନି ଟିପିକାଲ ମସଲା ପିଠା, ତାର ଗୋଟେ ଟେରିଫିକ୍ ଫିଲ୍ ଦଉଛି। ପୁରା ମାନେ ଇନର ଲେୟାରଟା ପୁରା ସଫ୍ଟ, ଆଉଟର ଲେୟାରଟା ଟିକେ ହାର୍ଡ ଅଛି ଯୋଉଟା ପୋଡ଼ି ଯାଇଛି, ଆଣ୍ଡ ପୁରା ପରଫେକ୍ଟ ପୋଡ଼ ପିଠା ହେଇଛି ଘରେ ପ୍ରେସର କୁକର୍ରେ ବି। ୱାଓ, ବଢ଼ିଆ ଲାଗୁଛି ଦର୍ଶକ ବନ୍ଧୁ, ଡେଫିନେଟଲି ଥରେ ଟ୍ରାଏ କରନ୍ତୁ ଏଇଟା, କେମିତି ଲାଗୁଛି। ଏବେ ପୋଡ଼ ପିଠା କଣ୍ଟିନ୍ୟୁ ହେଉଛି,
एंड गोटे परिवार पे आपण मान देखि परथिबे जे जथेष्ट पोडपिठा अछि ए जागा रे बर्तन जेदी कटा हिची सो गोटे प्रेशर कुकर रे आपण गोटे परिवार पे सफिशिएंट करि परिबे एंड विश्वास करिवे नि एते टेस्ट लागुची माने जोटा कि वर्ड रे डिस्क्राइब करबा भी डिफिकल्ट सो केबे भी घरे ट्राई करंतु आम निजर ओडिया डिश जदियो आमे गांठ दूरै गलेनी चुली आम पाखरे नाही तथापि गैस रे भी आ प्रेशर कुकर रे भी आमे तो सहज रे सब जिनस करि परुचे एंड आमर जो परंपरा अछि कल्चर अछि ताकु भी बंजे कि रखिछे सो ई जो डिश रो क्रेडिट ता आम माताश्री को सो बैक टू बैक से आमको बढ़िया बढ़िया ट्रेडिशनल डिश खुआलि सो आगे आगे भी आशा करवा सी एमती आमको ट्रेडिशनल ओडिया डिश खुआई चलते चके चलते एंड आम मनोरंजन कर चलते सो दिस इज इट फ्रम हियर रिक्वेस्टिंग यू टू सब्सक्राइब टू माय यूट्यूब चैनल हिट द बेल आइकन दयाकोरी भिडियोटी को जथेष्ट जथेष्ट लाइक करूँ आ शेयर करूँ सो दैट समस्त पाखे जिनसा पहुँच पार समस्ते निज घर ट्राए कर सो टिल देन स्टे ट्यून टेक केयर एंड बाय बाय।